ଦେଖନ୍ତୁ ଗାଇସ୍, ଆମର ହେଉଛି କଙ୍କଡ଼ା ଭଙ୍ଗା। କଙ୍କଡ଼ା ତରକାରୀ ମତେ ବହୁତ ଭଲ ଲାଗେ। ଆମ ଗୁଗଲି ଟିକେ ଦେଖନ୍ତୁ, ସିଏ କହୁଛନ୍ତି କଙ୍କଡ଼ା ଭାଙ୍ଗିବା ପାଇଁ ତାଙ୍କ ଜେଜେମାଙ୍କ ସାଙ୍ଗରେ। ସେ ବାଲ୍ଟିଟାକୁ ପୁରା ଉଠ ବସ କରଉଛନ୍ତି। ଛୁଆଟିର ନାଳ ବୋହି ପଇଲାଣି କଙ୍କଡ଼ାକୁ ଦେଖିକି। ମନ ଦୁଃଖରେ ଛିଡ଼ା ହେଇଛନ୍ତି କଙ୍କଡ଼ା ଭାଙ୍ଗିବା ପାଇଁ। ଭାଙ୍ଗିବ? କଙ୍କଡ଼ା ଭାଙ୍ଗିବ ନା ତମେ? ରମ ଗୋଟେ ବଳଦ କରିଦେବି ଖାଇ